ଭାରତର ରାଣୀ ସିଏ ଆଉ ରାଷ୍ଟ୍ରପତି ବି ସେଇଟା ଖୁସି ଲାଗୁଛି ବହୁତ ବହୁତ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି ଦିଦି ଏଇଠି ଥାଆନ୍ତି ଏମଏଲଏ ବେଳେ ବି ଥିଲେ ସବୁବେଳେ ବହୁତ ଭଲ ପାଆନ୍ତି ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି ମୁଁ କାଲି ତ ଦିଦିଙ୍କ ସାଙ୍ଗେ ଦର୍ଶନ କରିପାରିଲି ନାହିଁ ଭାବି ଭାବିକି ରହିଥିଲି ତାପରେ ଆଜି ଆସିଛି ଯାହା ହଉ ଟିକେ ଦେଖିବି ଭାରତର ରାଣୀ ସିଏ ଆଉ ରାଷ୍ଟ୍ରପତି ବି ସେଇଟା ଖୁସି ଲାଗୁଛି ବହୁତ ଆଉ ଥରେ ଆସିଲେ ଯେମିତି ମୋଦୀ ସାର୍ଙ୍କୁ ବି ନେଇକରି ଆସନ୍ତୁ ନବୀନ ସାର୍ଙ୍କୁ ବି ନେଇକରି ଆସନ୍ତୁ ଆଚ୍ଛା ଏ ଯେଉଁ ଆପଣ ଦେଖିଥିବେ ତାଙ୍କୁ ଛୁଆଟି ବେଳୁ ପାଣି ପବନ ସହିତ ତାଙ୍କ ଘରେ ଯେତେବେଳେ ବଢ଼ିଥିବେ ଆଉ ବର୍ତ୍ତମାନ ସେ ଦେଶର ପ୍ରଥମ ନାଗରିକ କେମିତି ଦେଖୁଛନ୍ତି ହଁ ଭଲ ଭଲ ଲାଗୁଛି ଭଲ ମୁଁ ଇଏରେ ଦେଖେ ମୋବାଇଲରେ ଦେଖେ ଆଉ ଟିଭିରେ ବି ଦେଖେ ଖୁସି ଲାଗେ ସେଇଠି ଦେଖି ଦେଖି ଖୁସି ଲାଗେ ଖାଲି ଅପେକ୍ଷା କରିଥିଲୁ କେବେ ଆସିବା ବୋଲେ ଆଉ ପାଖରୁ ତ ମୁଁ ସବୁଦିନ ଦେଖୁଥିଲି ଏମିତି ଗହଳିରେ ଯେ ଆଜି ପାଖକୁ ତ ଯାଇ ହେବ ନାହିଁ ରାଷ୍ଟ୍ରପତି ହେଇଛନ୍ତି ଆଉ ସିଏ ତ ନିଜେ ବି ମନ କଲେ ଇଚ୍ଛା କଲେ ବି ସେ ଦେଖୁଥିଲି ନା ଜଗନ୍ନାଥ ମନ୍ଦିର ଚାଲି ଚାଲି ଯାଉଥିଲେ ନମସ୍କାର ହେଇକି ଯାଉଥିଲେ ତାଙ୍କ ଇଚ୍ଛା ହେଲେ ବି ଯାଇପାରନ୍ତି ଆଗରୁ ବି ଦେଖିଛି ଆଗରୁ ବି ଦେଖିଛି ଏଇଠି ଆଉ ହେଲା ପରେ ଇଏରେ ଦେଖିଛି ମାନେ ମୋବାଇଲ ଆଉ ଟିଭିରେ ଦେଖିଛି ଉତ୍ସାହ ମାନେ ଆଉ କହିହେବ ନାହିଁ କଳନା ବି କରିହେବ ନାହିଁ ଉତ୍ସାହ ସେଇଟା କି କହିହେବ ଉତ୍ସାହଟା ଅନ୍ତର ଭିତରୁ ମାନେ ବହୁତ ଉତ୍ସାହ କ'ଣ କହିବେ ଆପଣ ଅପେକ୍ଷା ମାନେ ଆମେ ଆକ୍ଚୁଆଲି କାଲିଠୁ ଭେଟିଥିଲୁ କମ୍ ବେଶୀ ସୁନାରାମର ତାଙ୍କ ଜୟନ୍ତୀ ଯେଉଁ ସିଏ ହିଁ ସୁନାରାମ ଇନଷ୍ଟିଚ୍ୟୁଟ୍ଟା ଅଲଚିକିର ସ୍କ୍ରିପ୍ଟର ସେ ଆରମ୍ଭ କରିଥିଲେ ଆମେମାନେ ମିଶିକରି କରିଥିଲେ ତ କାଲି ଅଳ୍ପ ସମୟ ମିଶିଥିଲେ ତ ଆମେ ମାନେ ସିଓ ପାଇଁ ଆସିଛୁ ଖୁସି ତ ଆମେ ବହୁତ ଖୁସି ଯେମିତିକି ଗୋଟେ ଝିଅ ବାହାରକୁ ଗଲେ ପଢ଼ିବାକୁ କି ଚାକିରି କରିବାକୁ କ'ଣ ଗୋଟେ ବଡ଼ ଦାୟିତ୍ୱରେ ତେଣୁ ଗାଁକୁ ଆସିଲେ ଯେମିତି ତାକୁ ଆମେ ସମ୍ମାନ ସତ୍କାର ଏତେ ଦିନ ପରେ ଝିଅ ଆସିଲା ତାକୁ ପିଠାପଣା ଇତ୍ୟାଦି କରିକି ବନ୍ଧାପଣା ଯେମିତି କରେ ତାଠୁ ଅଧିକା ଖୁସି ଅଛି ଯେହେତୁ ଦେଶର ମୁଖିଆ ହିସାବରେ ଭାରତର ନାଁ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ର ଉପରେ ପୃଥିବୀରେ ନାଁ କରନ୍ତୁ ଏଠିକି ଆମର କାମନା ଅଛି ଆଜି ଆଗରୁ ଟିଭିରେ ଦେଖୁଥିଲେ ବା ପାଖରେ ଦେଖୁଥିଲେ କିନ୍ତୁ କିଛି 11 ମାସ ବ୍ୟବଧାନ ପରେ ପୁଣି ଆଜି ପାଖରେ ଦେଖିବେ ନାଇଁ ଖୁସି ମାନେ ସେଟା କଳନା କରିହେବନି କିନ୍ତୁ ଅନ୍ତର୍ମନରୁ ଆମକୁ ଖୁସି ଲାଗୁଛି ଯେ ଆମ ମାଟିର ମଣିଷ ଜଣେ ଭାରତର ସର୍ବୋଚ୍ଚ ପଦ ଅଧିକାର କରି ଆମର ସେବା କରୁଛନ୍ତି ଡାଇରେକ୍ଟ ହେଉ ଇନଡାଇରେକ୍ଟ ଲୋକମାନଙ୍କର ସେବା କରିବେ ଗରିବ ଝିଅର ମାନେ ଗରିବ ପରିବାର ଝିଅ ହିସାବରେ ସମସ୍ତଙ୍କ ସୁଖ ଦୁଃଖର ସାଥି ହେବେ ଏବଂ ଦେଶର ମାନ ରଖିବା ସହିତ ଅଞ୍ଚଳର ମାନ ରଖିବେ ଏ ବିଶ୍ୱାସ ଆମର ଅଛି ନିଶ୍ଚିତ ଆପଣ ଯେଉଁ କଥା କହୁଥିଲେ ପୁଣି ଥରେ ତାଙ୍କୁ ଭେଟିବେ ବା କ'ଣ ମାନେ ଫୁଲ ତୋଡ଼ା ଆଉ ହଳଦୀ ପାଣିରେ ଗୋଡ଼ ଧୁଇଥାନ୍ତି ମୋର ଇଚ୍ଛା ଥିଲା ଆସିଲା ବେଳେ ତ ମୁଁ ଶୁଣିଲି ପୁଲିସ ଭାଇବାଲେ ବି ଭଲ ଛାଡ଼ି ଦିଅନ୍ତି କେନେ ମୁଁ ଇଚ୍ଛା କହିବିନି ଆଉ ସେଇଟା ଇଚ୍ଛା ଥିଲା ମୋର ବହୁତ କିନ୍ତୁ ସେଇଟା ମୁଁ କରିପାରିଲିନି ଆଉ ନିଶ୍ଚୟ ହଁ ସୁଯୋଗ ହଁ ହଳଦୀ ପାଣିରେ ଗୋଡ଼େ ବି ଆସିଛନ୍ତି ଭାରତର ରାଣୀ ଯେତେବେଳେ ରାଷ୍ଟ୍ରପତି ଆଉ ଫୁଲ ତୋଡ଼ା ଦେଇଥାନ୍ତି କରିପାରିଲିନି ଆଉ କ'ଣ କରିବି ହଁ ଦୁଃଖ ଅଛି ହେଲେ ଏବେ ଦେଖିବି ଆଉ ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି କ'ଣ କହିବେ ଆପଣଙ୍କ ଘର ପାଖରେ ଅପେକ୍ଷା ରହିଛନ୍ତି ରାଷ୍ଟ୍ରପତି ବାହାରିବେ ଦେଖିବେ କେତେ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି ତାଙ୍କୁ ଆଜ୍ ଏ ନର୍ମାଲ ପର୍ସନ ଆମେ ପୂର୍ବରୁ ଦେଖିଥିଲେ ଏବେ ଆଜ୍ ଏ ପ୍ରେସିଡେଣ୍ଟ ଦେଖିବୁ ଏଇଟା ବହୁତ ଖୁସିଜନକ କଥା ଆଉ ବିଙ୍ଗ ଆମେ ଏଇଠୁ ରାଇରଙ୍ଗପୁର ରହୁଛେ ଏଇଟା ଆମ ପାଇଁ ଗର୍ବର କଥା ମୁଁ ଏଇଠି ବାହାରେ ପଢ଼ୁଛି ଓଡ଼ିଶା ବାହାରେ ପଢ଼ୁଛି ମୋ ନାଁ ଆକ୍ଚୁଲି ମୋ ନାଁ ବି ଅଞ୍ଜଲି ମୁର୍ମୁ ତ ସର୍ ନେମ୍ ସେମ୍ ଥାଏ ତ ମୋତେ ସବୁବେଳେ ଲୋକ ପଚାରନ୍ତି ତୁମେ ତାଙ୍କୁ ଚିହ୍ନିଛ ବୋଲେ ହଁ ଆମ ଗାଁର ସେଇଟା କହିବା ପାଇଁ ବହୁତ ଗର୍ବ ଲାଗେ ଆମକୁ ମାନେ ସେ ଆମ ପାଇଁ ଗୋଟେ ଇନ୍ସପିରେସନ୍ ମୁଁ ବି ଚାହିଁବି ସେ ଯେମିତି ଲୋକ ପାଇଁ ସେବା କରୁଛନ୍ତି ମୁଁ ବି ଇଭେନ୍ ଲୋକମାନଙ୍କୁ କିଛି ମୋ ମୋ ସମତାରେ ଯେତେ ଥିବ ମୁଁ ତାଙ୍କୁ ସାହାଯ୍ୟ କରିପାରିବି ମୁଁ ଆଜ୍ଞା ବହୁତ ଖୁସି ଲାଗୁଛି ନିଶ୍ଚିତ ଭାବରେ ମନ୍ଦାକିନୀ ଦେଖିପାରୁଥିବେ କେତେ ଉତ୍ସାହ ରହିଛି ଦୁଇ ସାଇଡ଼ରେ ଲୋକମାନଙ୍କର ପୁରା ରୁଣ୍ଡ ହୋଇଛନ୍ତି ଏବଂ କେତେବେଳେ ସେଇ ମୁହୂର୍ତ୍ତକୁ ଅପେକ୍ଷା କେତେବେଳେ ବାହାରିବେ ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କର ଟିକେ ଝଲକ ଦେଖିବେ ଯେହେତୁ ପୂର୍ବରୁ ଦେଖୁଥିଲେ ତାଙ୍କୁ ଯେତେବେଳେ ତାଙ୍କ ବାସଭବନରୁ ବାହାରୁଥିଲେ ବା ଦେଖୁଥିଲେ କିନ୍ତୁ ରାଷ୍ଟ୍ରପତି ହେବା ପରେ ଯଦି 11 ମାସ ବ୍ୟବଧାନ ପରେ ପ୍ରଥମଥର ପାଇଁ ତାଙ୍କ ଜନ୍ମ ମାଟିକି ଫେରିଛନ୍ତି କେଉଁଠି ନା କେଉଁଠି ଲୋକମାନଙ୍କ ମନ ଭିତରେ ସେଇ ଉତ୍ସାହ ଭରି ଦେଇଛି ଏବଂ ତାଙ୍କୁ ଟିକେ ଝଲକ ଦେଖିବା ପାଇଁ ସମସ୍ତଙ୍କ ମନରେ ସେଇ ଉତ୍ସାହ ରହିଛି ତାଙ୍କ ସିଧାସଳଖ ଆଲୋଚନା କରିବା ଆମ ସହିତ ଅନେକ ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦାମାନେ ଆଜ୍ଞା କେତେ ଖୁସି
खुशी लगुच अपेय करते देखापे देखिए बहुत ज़्यादा खुशी हो रहा है, बहुत दिल से हम लोग खुश हैं। हम लोग कल भी आए थे उनसे मिलने और आज भी पास से देखने का मौका मिल रहा है, इसलिए हम लोग पूरा सुबह 7 बजे से खड़े हैं उनको देखने के लिए। बस उनकी एक झलक ही हम लोग के लिए बहुत ज़्यादा गर्व की बात है। जन्म माटी झील सी जितेबाला राष्ट्र प्रथम देश के प्रथम नागरिक होती देखुले 11 मास व्यवधान पर आज पाखुरी देखिए बहुत बहुत माने से वर्णना करी मु बहुत खुशी लगुच जो देखु उत्साह रही उत्साह बहुत खुशी लग रहा है उनको देखने के लिए क्योंकि उनसे तो हम लोग पहले भी मिल चुके हैं। हम लोग यहीं के रहने वाले हैं, उनके घर में भाड़ा भी रहते थे तो आज तो उनसे नहीं मिल पा रहे हैं, लेकिन एक झलक पाने के लिए हम लोग यहाँ सुबह से खड़े हुए हैं। तो पास देखने के लिए माने मिसिवा परे किछु मन भीतर माने केते खुशी माने बहन करी बहुत खुशी लग रहा है उनको देखने के लिए क्योंकि आज वो हम लोग की प्रेसिडेंट हो गई है, तो आज उनको एक झलक पाने के बहुत गर्व की बात है कि आज उनको हम लोग देखने के लिए यहाँ खड़े हुए हैं।